ଖେଚିରେ ଛୁଆ ଆଜି କରିବା ଚିକେନ ଝୋଳ ପଡ଼ିଲା ପିଆଜ ତାକୁ ଟିକେ ଭଲିକି ଭାଜ ପିଆଜଟି ଧୀରେ ଧୀରେ ନାଲି ପଡ଼ିବାକୁ ଆସିଲାଣି ଦେଖିବା ଟିକେ ପିଆଜଟି ଆମର ଏବେ ଲାଲ ହେଇଯାଇଛି ଏବେ ତା ଦେହରେ ପକାଇବା ଅଦା ରସୁଣ ପେଷ୍ଟ ଏଇଟା ତ ପେଷ୍ଟ ଆମର ଫ୍ରିଜରେ ଥିଲା କି ସେଗୁଡ଼ା ହେଇଯାଇଛି ଆଉ ତାକୁ ଟିକେ ଏମିତି ଚଲାଇବା ଆଉ ମୁଁ ଯେମିତି ଚଲାଉଛି ସେମିତି ଚଲାଇବେ ଆମର ଇଏ ଫ୍ରିଜରେ ଥିଲା ବୋଲି ଟିକେ ହାର୍ଡ଼ ହେଇଯାଇଛି ଆଉ ଘରେ ଯେଉଁଟା ହୋମ୍ ମେଡ୍ ହୁଏ ସେଇଟା ପୁରା ରେଡ଼ିମେଡ୍ ମାନେ ରେଡ଼ି କରି ଶିଳର ତାକୁ ପୁରା ବାଟି ରଖାଯାଏ ଆମର ଏଠି ଢାବା ଷ୍ଟାଇଲ୍ ତେଲ କମ୍ ପାଣି ଅଧିକ ମସଲା ଗୋଟେ ରହିଥା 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 କିଛି ପକାନ ରହିଯା ରହିଯା ଟିକେ ଅଦା ରସୁଣ ପେଷ୍ଟ ଏମିତି ଲାଲ ପଡ଼ିଯାଇଥିଲେ ତାପରେ ଆମେ ଦେବା ଟମାଟୋ ହେଇଛିରେ ପୁଅ ଏବେ ହେଇଗଲା ମସଲା ରେଡ଼ି ଏବେ ଦେବା ଟମାଟୋ ପକାଇ ଟମାଟୋ ପକାଇକି ତାକୁ ଏମିତି କୁଟର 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 ଟିକେ ଚଲାଇବା ଥାଉ ଥାଉ ଟମାଟୋ ପକାଇକି ତାପରେ କ'ଣ କରିବା ଟିକେ ଦବୁଣ ଆଉ ଟିକେ ହଳଦୀ ଆଉ ଟିକେ କ'ଣ ହେଲା ସେଇ ତ ଲଙ୍କା ଫେର ତାକୁ ଦୁଇ ମିନିଟ୍ ଚଲାଇବା ଓଟା ଭାଇ ତ ଇଏ ପୁରା ଗରମ ହେଇଯାଇଛି ଏବେ ଟମାଟୋ ସିଝିବା ଲାଗି ଟିକେ ହାଲକା ପାଣି ଦେବା ତାପରେ ତାକୁ ଏମିତି କଟର କଟର ଚଲାଇବା ଏଇଟା ବଙ୍କା କାହିଁ ହେଲା ସିଧା କର ଆମେ ୟୁଜ୍ କରୁଥିବା କାଶ୍ମୀରି ଚିଲି ପାଉଡର ଆପଣଙ୍କର ଶୁଖିଲା ଲଙ୍କା ଥିବ ଟିକେ ଗରମ ମସଲା ତାପରେ ଟିକେ ଚିକେନ୍ ମସଲା ଆଉ ଟିକେ ଗୋଲମରିଚ ମାର ନା ମାର ଟିକେ ହାଲକା କି ନୁନା ଯେତେବେଳେ କହିଲେ ଗୋଲମରିଚଟା ଫିଙ୍ଗି ଦେବା ମସଲା ପୁରା ଏମିତି ଜାଡ଼ ହେଇଯିବ ଯେତେବେଳେ ହାଲକା ଇଏ ଭଲ ସ୍ପାସ୍ନା ଟେଷ୍ଟ ଆଣିବ ଫେର ମସଲାଟା ନାଗିଗଲା ଆଉ ଟିକେ ପାଣି ଦେବା ଏତିକି ପାଣିରେ ଆଜି ଆମର ରୋଷେଇ ହେବ ଢାବା ଷ୍ଟାଇଲ୍ ଚିକେନ୍ ପୁରା ଆଜି ଚିକେନ୍ଟାକୁ ପୁରା ଢାବା ଷ୍ଟାଇଲ୍ରେ କରିବା ମାଲ ପୁରା ରେଡ଼ି ସବୁ ସେ ପକାରେ ଏବେ ପଡ଼ିଲା ଭଲ ଭାବରେ ଆମେ ଧୋଇ ନେଇଛେ ନିରୁଳା ବ୍ରଏଲର୍ଟା ଆଜ୍ଞା ମିଛ କଥା କହୁଛି
ଆମ ଭ୍ୟୁଜ୍ ମାନଙ୍କୁ କ'ଣ ଜଣା ନାହିଁ ବ୍ରଏଲର୍ର କଲର୍ କେମିତି ଆଉ ଦେଶୀର କଲର୍ କେମିତି, ହାଲକା ଟିକେ ଲୁଣ ସ୍ୱାଦ ଅନୁସାରେ, ଆଉ ଟିକେ ଯେହେତୁ ଆମେ ଚିକେନ୍ଟା ଭୁଲିକି ରଖିଲେ ତାପରେ ଖାଇ ଟିକିଏ ହଳଦୀ, ଏ ହଳଦୀଟା ଆମକୁ ପାଗ ଦେବ, ଗୋଡ଼ଟା କାହିଁରେ ଟିକେ ଲୋ ଫ୍ଲେମ୍ରେ ଏକୁ 2 ମିନିଟ୍ ପାଇଁ ଛାଡ଼ିଦେବା, ହେଲେ ଗୋଟେ ଢାଙ୍କି ଦେବା, ଆଉ ଏପଟେ ବସିଲା କଡ଼େଇ ପାଚିଲା ତେଲ, ତା ଦେହକୁ ଆଳୁ ପେଲ, ଆଳୁ ଖାଲି ପେଲ ଦେନେ ହବନି, ତାକୁ ଟିକେ କଟର କଟର ଚଲେଇତେ ହବ, ନହେଲେ ଆଳୁର ଛତ୍ର ଉଡ଼େଇଯିବ, ବୁଝୁଛ ନା, ଆଳୁ ଏଡ଼େଟା ନା ପିସ୍ କରିବ ତାହେଲେ ଟିକେ ଭଲ ଲାଗିବ, 2 ମିନିଟ୍ ହେଲାଣି, ଏବେ ଢାଙ୍କୁଣା ଉଠା, ଢାଙ୍କୁଣା ଉଠା, ହଁ ଉଠା କାଢ଼ିନେ, ପୁରା ଆଜି ଢାବା ଷ୍ଟାଇଲରେ ରୋଷେଇଟା ହବ ହବ ହବ, ଲାଗି ପାତିକି ଆଜି ଢାବା ଷ୍ଟାଇଲଟା କରିବି, ଆଉ ଏପଟରେ ଯେମିତି ଆମର ଆଳୁ ଭଜା ଚାଲିଛି, ଆଳୁ ଟିକେ ଭଜା ଯାଉଛି, ଢାଙ୍କେଇଦେ ଢାଙ୍କେଇଦେ, ଢାଙ୍କୁଣା ମାରିଦେଲେ ଆଳୁ ହେଇଗଲା ରେଡ଼ି, ଆମ ଭିଡ଼ିଓକୁ ଦେଖୁଛନ୍ତି ଟିକେ ଲାଇକ୍ କରୁନାହାନ୍ତି କି ସବସ୍କ୍ରାଇବ ବି କରୁନାହାନ୍ତି, ଖାଲି ଦେଖୁଛନ୍ତି ଆଉ ନିଜ ଘରେ ବସିକି ବନେଇ ଖାଉଛନ୍ତି, ଆମେ ଯେତେ କଷ୍ଟ କରିକି ଭିଡ଼ିଓଟା ବନଉଛୁ ମୋବାଇଲ ଧରିକି ହାତ ବଥା ହେଇଯାଉଛି, ଭିଡ଼ିଓ ଏଡ଼ିଟିଂ କଲା ପରେ ମୁଣ୍ଡ ହ୍ୟାଙ୍ଗ ହେଉଛି, ହାତ ହ୍ୟାଙ୍ଗ ହେଉଛି, ହେଲେ ଆମ ଭିଡ଼ିଓକୁ କେହି ଗୋଟେ ଲାଇକ୍ ଦେଉନାହାନ୍ତି କି ସବସ୍କ୍ରାଇବ୍ କରୁନାହାନ୍ତି, ତ ଦୟାକରି ଆପଣମାନଙ୍କୁ ବିନମ୍ର ଅନୁରୋଧ କରାଯାଉଛି କି ଯେଉଁମାନେ ଏଇ ଭିଡ଼ିଓଟିକୁ ଦେଖୁଛନ୍ତି ଦୟାକରି ଟିକେ ନାକୁ ଲାଇକ୍ ସେୟାର କମେଣ୍ଟ କରନ୍ତୁ, ଆମେ ଜାଣିପାରିବୁ ଯେ ହଁ ଭାଇ ଆମ ଭିଡ଼ିଓଟି ଲୋକମାନେ ଦେଖୁଛନ୍ତି କି ଆମେ ବନେଇଥିବା ଜିନିଷଟିକୁ ତାଙ୍କ ଘରେ ବନେଇକି ଖାଉଛନ୍ତି, କମ୍ କଷ୍ଟ ହେଉଛି ନା, ଗୋଟେ ହାତର ଖଡ଼ିକା ଗୋଟେ ହାତର ମୋବାଇଲ, ଏଣେ ଦିଦି ପଟର 2 ଗ୍ୟାସ, ଏଣେ ଏପଟର ଆଳୁ ଭଜା ହେଉଛି, ଏଣେ ଏପଟର ଚିକେନ୍ ଚାଲିଛି, ଏପଟର ଆଳୁ ଭଜା ହେଉଛି, ଏପଟର ଚିକେନ୍ ଚାଲିଛି, କି କଷ୍ଟ ହେଉଛି ଆମେ ଖାଲି ଜାଣିଛୁ, ଆପଣମାନେ ଖାଲି 2 ମିନିଟ୍ ଖାଲି ଭିଡ଼ିଓକୁ ସ୍କିପ୍ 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 କରିକି ଦେଖିଚାଲେ, ଯଥା ଶୀଘ୍ର ଭିଡ଼ିଓଟା ସରିଯିବ ଆମେ ତଥା ଶୀଘ୍ର ଭିଡ଼ିଓ ଛାଡ଼ିକି ପଳେଇଯିବି, ଆମେ କିନ୍ତୁ ଛାଡ଼ିବୁନି, ଆମ ଢାବା ଷ୍ଟାଇଲ୍ ଚିକେନ୍ କରି ଏବେ ରେଡ଼ି, ଆସନ୍ତୁ ଟିକେ ଭଲ ଲାଗିଲା ଟିକେ ତାକୁ ଜୁମ୍ କରିକି ଦେଖନ୍ତୁ, ଏଇ ତ ଇତି ରହିଲୁ ଆପଣଙ୍କର ମାଉସୀ ପୁଅ ମାମପୁର ଭାଇ ପିଏମ୍ଜେ ଅଫିସିଆଲ୍।